सारी जीवा तानाम गई जीवा मोदिना सारी जीवा तापद पद्मे अच्छी भर
सांगत असे चांगले से हिरूपा दिसे
पालाटा गुटे मोरा पाला बोल तुमे तो कहूछ आज्ञा पालाटा होचे गुटे मोरा पाला आज्ञा पाला रे परंपरा रे नीति नियम रही परंपरा कहूछ आज तीन जे से लगे मोरा बुझू छे नुआ नुआ वैरायटी
ମାନେ ପାଲା ଦେ ସିଙ୍ଗଲାଲେ ନ ଉଠୁ ନା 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 ଆଚ୍ଛା ଇଏ ହେଉଛି ନା ପାଲାର ନିୟମ ଆଚ୍ଛା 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 ତାପରେ ଗାୟକ ଆସିବ ଚାମଡ଼ା ବାଟ ଦେବ ଦେବ। ଧାର୍ମିକ ମନଶିକ୍ଷା ଗାଇବ ଗାଇବ। ତାପରେ ମଙ୍ଗଳାଚରଣ କରିବ କରିବ। ତାପରେ ହରିବୋଲ ଦେବ କଣ କରିବ କଣ କରିବ ମଙ୍ଗଳାଚରଣ ଆଚ୍ଛା ମଙ୍ଗଳ ଚରଣ ମଙ୍ଗଳ ଆଚରଣ ଯଶ ମଙ୍ଗଳ ଚରଣ ଆଚ୍ଛା ଆଚ୍ଛା ଏ ଯୋଉ ମଙ୍ଗଳ ମା ଯଦି ଚରିଲା ତ ବୁଆ କାହିଁକି ନାଇଁ ଚରିଲା ଆରେ ସେମିତି ନୁହେଁ ଆଉ? ଦର୍ଶକ ମାନଙ୍କର ଜଜ ମାନଙ୍କର ବେଶ। ଶେଷ ଦଶର ହଁ। ଛାତ୍ରଛାତ୍ରୀ ମାନଙ୍କର ମଙ୍ଗଳ ନିମନ୍ତେ ଆଚ୍ଛା, ଆଚ୍ଛା, ଆମେ ଯାହାକୁ ଆରାଧନା କରିବା ବେଶ। ସେ ଅର୍ଥ ହେଉଛି ତାର ମଙ୍ଗଳ ଓହୋ ଏ ମଙ୍ଗଳଟା ଚରିବେ ଏଇଆ ନୁହେଁ। মুই যে মা তো চরে চরে বুয়া কাজে নাই চরে বলছে মু ନା ନା ତା ନୁହେଁ ଆଚ୍ଛା ବୁଝିବାକୁ ଚେଷ୍ଟା କର বেশ ତାହେଲେ ମା ମାନେ ସଂକ୍ଷେପରେ ଆମେ ମଙ୍ଗଳାଚରଣଟି ଆଲୋଚନା କରିବା ହଁ। କବି ଲେଖିଲେ ବ୍ୟାସ কোন বলি ମା ସର୍ଯ୍ୟବତଃ ସରସେ କମଳଂ ମାନେ ପଣ୍ଡିତ ବୃନ୍ଦ আচ্ছা আচ্ছা କଣ ବୁଝିଲେ কোন বুঝিলে ପରାଶର ଔରସ ଯ ପାରାଶର୍ଯ୍ୟ বেশ ପରାଶର ଋଷିଙ୍କର ଔରସ ଯାହା କରୁଛନ୍ତି ହଁ, ହଁ। ମହାମୁନି ବ୍ୟାସ ব্যাস ସେ ବ୍ୟାସ ଋଷି ହେଲେ ଗୋଟିଏ ସରୋବର সরোবর ବା ପୋଖରୀ। ଆଚ୍ଛା, ଆଚ୍ଛା। ସେ ପୋଖରୀରେ ଗୋଟିଏ ପଦ୍ମ ଫୁଲ ଫୁଟିଲା ସେ ପଦ୍ମ ଫୁଲଟି ହେଉଛି ମହାଭାରତ ଏ ମହାଭାରତ ରୂପକ ପଦ୍ମରେ আচ্ছা ଗୀତାଞ୍ଚରଂ ଧୋତ୍କଟଂ ପଦ୍ମରେ ମକରନ୍ଦ ଥାଏ ଥାଏ। ଏଥିରେ ଯୋଉ ଭଗବତ ଗୀତା ସୃଷ୍ଟି ହୋଇଛି ଆଚ୍ଛା, ଆଚ୍ଛା। ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ବାଣୀ 700 ଶ୍ଲୋକ ହଁ। 18ଟି ଅଧ୍ୟାୟ ଅଧ୍ୟାୟ। ପ୍ରଶ୍ନ ଉତ୍ତରରେ ଚାଲିଛି ଅର୍ଜୁନ ଏବଂ କୃଷ୍ଣ কৃষ্ণ ଗୋଟେ ନୀତି ଉପଦେଶ ଏ ଗୀତାରେ ରହିଛି ଆଜ୍ଞା, ଆଜ୍ଞା। ମା କହି ବସିଲେ ଆଜି ସକଳ ଶାସ୍ତ୍ର ମଧ୍ୟରେ ଗୀତା সকল শাস্ত্র মধ্যে গীতা ସକଳ ଶାସ୍ତ୍ର ମଧ୍ୟରେ ଗୀତା সকল শাস্ত্র মধ্যে গীতা ସ୍ୱଭାବ ଦିଏ ଗୀତା ধর্ম দিয়ে গীতা ଗୀତାରେ ନ କରନ୍ତି গীতারে নবরতি দিলে ମାନବ
ये पद्म पाखुड़ार अनेक आख्यान गुड़िक होला गोटे पाखुड़ा भगवानଙ୍କର କଥା ରହିଛି କଣ? ଆଦ୍ୟ ରାମାୟଣେ ଶ୍ରୀ ମହାଭାରତେ ତଥା ମତେ ତମେ ଦେଇଛ ହରିଶ ପତ୍ର ଦିଅତେ ପୃଥିବୀରେ ଦୁଇଟି ମହାକାବ୍ୟ ରହିଛି ଗୋଟିଏ ରାମାୟଣ ଗୋଟିଏ ମହାଭାରତ ଏ ଆଦ୍ୟରେ ପ୍ରାନ୍ତରେ ମଧ୍ୟରେ ହରି କଥା ଥିବାରୁ ଅଛି ହରି ମା ମୁକ୍ତିର ପଥ ତାହେଲେ ଆଖ୍ୟାନ ଗୁଡିକ ଗୁଡିକ ପାଖୁଡା କେହି ଶବ୍ଦ ସକରିର ପେଟିଏ ମାନନ୍ଦା ମାନେ ହେଉଛନ୍ତି ଗୋଟେ ଗୋଟେ ସତ୍ପଦବା ଭ୍ରମର ସେମାନେ ସେ ମୋ କରନ୍ଦକୁ ପାନ କରୁଛନ୍ତି। ବନ୍ଦେ ଭୂୟା ଭାରତ କଙ୍କଦଂ କଳିମାନ ପଦ୍ମସିଂହ ଭାରତ ରୂପକ ପଦ୍ମ ଏ କଳିକାଳରେ ଆପଣମାନଙ୍କର ପାପକୁ ବିନାଶ କରି ଦେଶ ଦେଶର ମଙ୍ଗଳ କରି ସମାଜର ମଙ୍ଗଳ ହେଉ ସେଇ ଗୀତା ଭଗବତ ଗୀତା ପଠନ ପାଠନ ଦ୍ୱାରା ସମସ୍ତଙ୍କର ପାପର ବିନାଶ ହେଉ ଓମ୍ ସାଗରେ